କେତେ ସମୟ ହେଲାଣି ଅପେକ୍ଷା କଲୁ? 11ଟା ବେଳକୁ ଫୋନ୍ କରିଥିଲି। ମୁଁ ଯାଇ ପହଞ୍ଚୁଛି, ପଳେଇ ଆସିଥାନ୍ତି। ସାର୍ ଆଉ ଫୋନ୍ କରିଥିଲେ କି? ନା, କହିଲେ ସେ ତ ଆସିବେ ଲଗେଇ ଦେଇଯିବେ, ଆଉ ତୁମେ ବ୍ୟସ୍ତ ହେବନି, ଟାଇମ୍ ଟିକେ ଦେବ। ଯେହେତୁ ବାଟରେ ଗାଡ଼ି ଖରାପ ହେଇଛି। ହଁ, ଅଧଘଣ୍ଟେ 45 ମିନିଟ୍ ତ ଲାଗିବ ଯାହା ହେଲେ। ଯୋଉଠି ବି ହଉ, ଆମର କେନ୍ଦ୍ରାପଡ଼ା ଭିତରେ ଯୋଉଠି ବି ହଉ କିଛି ଅସୁବିଧା ନାହିଁ। ବାକି ଟିକେ ଅଧଘଣ୍ଟେ 45 ମିନିଟ୍ ଟିକେ ଲେଟ୍ ହେବ, କିନ୍ତୁ ପହଞ୍ଚିବାଟା ଯଦି ପହଞ୍ଚିବି, ସେମିତି ନୁହେଁ ଯେ ପହଞ୍ଚିବେନି, ପହଞ୍ଚିବି ଲେଟ୍ ହେବ। ପୁରା ଓକେ। स्टार्ट मन देखीदेव तेल फुल हाय फ्रेंड, मो बाटे मोर गाड़ी खराब हो जाता, मिस्त्री आसिकी गाड़ीटा सजाड़ी देले। लोकेशन हूँ जस्ट आम बेणापुर टोल गेट पर 300 मीटर पर। ये वीडियोटी भल लगी लाइक शेयर और कमेंट करेंगे।